ତ ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଶୀତ ଋତୁ ରଚନା ଅତି ସହଜରେ କିପରି ତୁମେ 10 ଧାଡ଼ିରେ ଲେଖିପାରିବ, ସେହି ବିଷୟରେ ଆଲୋଚନା କରିବା। ଠିକ୍ ଅଛି? ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲଟିକୁ ଫଟାଫଟ ଲାଇକ୍ କରିଦେବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କେଉଁ ବିଷୟରେ ଆଜି ଷ୍ଟାର୍ଟ କରିବା? ତ ଶୀତ ଋତୁ ବିଷୟରେ ଷ୍ଟାର୍ଟ କରିବା। ତ ପ୍ରଥମେ ଲେଖିବା, ଫାଷ୍ଟ ପ୍ରଥମେ ଲେଖିବା, ବର୍ଷକ 12 ମାସ 6 ଋତୁ କମା ସେଥି ମଧ୍ୟରୁ ଶୀତ ଋତୁ ଅନ୍ୟତମ। ବୁଝିପାରିଲ? ତ ପ୍ରଥମେ ଲେଖିବା, ବର୍ଷକ 12 ମାସ 6 ଋତୁ, ସେଥିମଧ୍ୟରୁ ଶୀତ ଋତୁ ହେଉଛି ଅନ୍ୟତମ। ସେକେଣ୍ଡରେ ଲେଖିବା, ଶୀତ ଋତୁରେ ଦିନ ଛୋଟ ଏବଂ ରାତି ବଡ଼ ହୋଇଥାଏ। ତ ସେକେଣ୍ଡରେ କ'ଣ ହୋଇଥାଏ ଶୀତ ଦିନରେ? ତ ଶୀତ ଦିନରେ ରାତି ବଡ଼ ହୋଇଥାଏ ଏବଂ ଦିନଟି ଛୋଟ ହୋଇଥାଏ। ତୃତୀୟରେ ଲେଖିବା, ଶୀତ ଋତୁରେ ପ୍ରଥମାଷ୍ଟମୀ, ସରସ୍ୱତୀ ପୂଜା, ମକର ସଂକ୍ରାନ୍ତି ବୁଝିପାରିଲ, ମକର ସଂକ୍ରାନ୍ତି ଆଦି ପର୍ବ ପାଳନ କରାଯାଏ। ତ ଶୀତ ଋତୁରେ ମାନେ କେଉଁ କେଉଁ ପୂଜା କରାଯାଏ? ତ ଶୀତ ଋତୁରେ ଆସେ ପ୍ରଥମାଷ୍ଟମୀ, ସରସ୍ୱତୀ ପୂଜା, ମକର ସଂକ୍ରାନ୍ତି ଆଦି ପର୍ବ ପାଳନ କରାଯାଏ। ତ ଚତୁର୍ଥରେ ଲେଖିବା, ମାର୍ଗଶିର, ପୌଷ, ମାଘ ଏଇସବୁ ମାସରେ କ'ଣ ହୋଇଥାଏ ନା ଅଧିକ ଶୀତ ଅନୁଭୂତି ହୋଇଥାଏ। କେଉଁ କେଉଁ ମାସରେ ନା ମାର୍ଗଶିର, ପୌଷ, ମାଘ ମାସରେ ଅଧିକ ଶୀତ ଅନୁଭୂତି ଆମକୁ ହୋଇଥାଏ। ତ ପଞ୍ଚମରେ ଲେଖିବା, ହେମନ୍ତ ଋତୁ ପରେ ଶୀତ ଋତୁ ଆସିଥାଏ। ତ ପିଲାମାନେ, ଏଠି ଆପଣ ଜାଣିପାରିଲେ, ମାର୍ଗଶିର, ପୌଷ, ମାଘ ମାସରେ ଅଧିକ ଶୀତ ହୋଇଥାଏ। ଏଇ ଶୀତ ଋତୁରେ କେଉଁ ମାସରେ ଆସେ? କେଉଁ ମାସରେ ଆସେ ନା ହେମନ୍ତ ଋତୁ ପରେ ଶୀତ ଋତୁଟି ଆସେ। ବୁଝିପାରିଲ? ତ ପିଲାମାନେ, ଆମେ ସାଧାରଣତଃ କହିଲେ ମାର୍ଗଶିର ଠାରୁ ଶୀତ ଅନୁଭୂତି ହୋଇଥାଏ। ବୁଝିପାରିଲ? ଷଷ୍ଠରେ ଲେଖିବା, ଶୀତ ଦିନେ ଖରା ଟାଣ ହୋଇନଥାଏ, ଅତ୍ୟଧିକ ଥଣ୍ଡାରୁ ରାତିରେ ଶିଶିର ପଡ଼ିଥାଏ। ଜାଣିପାରିଲ? ଷଷ୍ଠରେ କ'ଣ? ଶୀତ ଦିନେ ଖରା ଟାଣ ହୋଇନଥାଏ ଏବଂ ଅତ୍ୟଧିକ ଥଣ୍ଡାରୁ ରାତିରେ ଶିଶିର ପଡ଼ିଥାଏ। ତ ସପ୍ତମରେ ଲେଖିବା, ଏହି ଋତୁରେ ବିଭିନ୍ନ ପ୍ରକାରର ଫୁଲ ଫଳର ସମ୍ଭାର ତଥା ଫସଲ ଅମଳ କରାଯାଏ। ବୁଝିପାରିଲ? ଏଇ ଶୀତ ଦିନରେ କ'ଣ କ'ଣ ଫସଲ କରାଯାଏ? ଫୁଲ, ଫଳ, ସମ୍ଭାର, ଫସଲ ଅମଳ ଇତ୍ୟାଦି କରାଯାଏ। ତ ଅଷ୍ଟମରେ ଲେଖିବା, ଲୋକମାନେ ସକାଳେ ଏବଂ ସନ୍ଧ୍ୟାରେ ନିଆଁ ପାଖରେ ବସନ୍ତି। କ'ଣ ପାଇଁ ନା ଶୀତ ପାଇଁ। ବୁଝିପାରିଲ? 9ରେ ଲେଖିବା, ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ଏବଂ ସ୍ୱେଟର ବା ଚାଦର ବା ଟୋପି କ'ଣ କରାଯାଏ ନା ବ୍ୟବହାର କରାଯାଏ, ବ୍ୟବହାର କରନ୍ତି। ବୁଝିପାରିଲ? ତ ଲାଷ୍ଟ ଧାଡ଼ି ଯାଇଥିବ, 10ମ ଧାଡ଼ିଟି। ଏହି ଋତୁରେ ବିଭିନ୍ନ ପ୍ରକାରର ଶୀତ ଦିନରେ ରୋଗ ଦେଖାଯାଏ। ତ ପିଲାମାନେ, ଆଶା କରେ ତ ଭିଡ଼ିଓ ଟିକେ ଆପଣଙ୍କୁ ବେଶ ଭଲ ଲାଗିଥିବ। ତ ରଚନାଟି ଆପଣ ଦେଖିଥିଲେ, ଶୀତ ଋତୁ ରଚନା। ତ ବର୍ଷକ 12 ମାସ 6 ଋତୁ, ସେଥିମଧ୍ୟରୁ ଶୀତ ଋତୁ ଅନ୍ୟତମ। ତ ବୁଝିପାରିଲେ ତ? କ୍ଲିୟର ଅନୁସାରେ ମୁଁ ଆପଣଙ୍କୁ ବୁଝେଇଦେଲି। ତ ସେଇ ଅନୁସାରେ ଆପଣ ରଚନାଟି, 10 ଧାଡ଼ିର ରଚନାଟି ଆପଣ ଲେଖିବେ। ତ ଭିଡ଼ିଓଟିକୁ ଭଲ ଲାଗିଥିବ, ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।